ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ଆଜି ମନ୍ଦିରଟା ଆମେ ଖୋଲିଲୁ। ଭକ୍ତମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଦର୍ଶନ କରାଉଛୁ ଏବଂ କମ୍ପଲସରି ଆମେ ମାସ୍କ ପିନ୍ଧାଇଲା ପରେ ହିଁ ଦର୍ଶନ ଦେଉଛୁ ଏବଂ ସାନିଟାଇଜ୍ ବି କରିଲୁ ଆମେ ତାଙ୍କର ନିୟମ ମୁତାବକ ଆମେ ନେଇକି ସାନିଟାଇଜ୍ କରିଲା ପରେ ହିଁ ଆମେ ଦୁଇ ଦିନ ଡେରି ହେଲେ ବି ଆମେ ଭକ୍ତମାନଙ୍କୁ ଦର୍ଶନ କରାଉଛୁ ଏବଂ ସବୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହିଁ ଆମେ ଦର୍ଶନ କରାଉଛୁ ସବୁ ଯାକ। ମନ୍ଦିର ଆଜି ପ୍ରଥମ ଦିନ ଯେହେତୁ ରବିବାରଟା ଗହଳି ବି ଅଛି ଆଉ ଅଗଷ୍ଟ 15 ସ୍ୱାଧୀନତା ଦିବସ ବି ତେଣୁ ସେହି ହିସାବରେ ଲୋକମାନେ ଟିକିଏ ଡେରିରେ ହେଲେ ବି ବହୁତ ଲୋକ ହୋଇଛନ୍ତି ଏବଂ ସେମାନଙ୍କୁ ସବୁ ଆମେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହିଁ ସବୁ ଯାକ ଦର୍ଶନ କରାଉଛୁ।